ନମସ୍କାର, ଶୁଭ ସକାଳ। ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ପୁଣି ଗୋଟେ ବଡ଼ ଅପଡ଼େଟ୍ ଆସିଛି, ଆପଣମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର, ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଆସନ୍ତାକାଲି ଆପଣମାନଙ୍କୁ ଅପଡ଼େଟ୍ ଆମେ ଦେଇଥିଲୁ। ଦେଖନ୍ତୁ, ଯୁକ୍ତ ଦୁଇର ପ୍ରଥମ ବର୍ଷ ପରୀକ୍ଷାକୁ ବାତିଲ କରିଦିଆଯାଇଛି, ନୁହେଁ କି ସେକେଣ୍ଡ ଇୟର୍। ସେକେଣ୍ଡ ଇୟର୍ ପରୀକ୍ଷା ଜୁଲାଇରେ କରିବା ପାଇଁ ବିଭାଗ କାର୍ଯ୍ୟ ଆରମ୍ଭ କରିଛି। ଦେଖନ୍ତୁ, ଏଥିପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, ଅବଶିଷ୍ଟ ଯୁକ୍ତ ଦୁଇ ପରୀକ୍ଷାକୁ ନେଇ ତତ୍ପରତା, ବିଭାଗ ତତ୍ପରତା ପ୍ରକାଶ କରିଛି ଏବଂ କାର୍ଯ୍ୟ ଆରମ୍ଭ କରିଛି ଯୁକ୍ତ ଦୁଇ ବଳକା ପରୀକ୍ଷା ପାଇଁ। ଦେଖନ୍ତୁ, ବିକଳ୍ପ କେନ୍ଦ୍ରର ସନ୍ଧାନରେ ପରିଷଦ। ଯେହେତୁ କଲେଜରେ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ଆପଣମାନଙ୍କୁ ଆମେ ସୂଚନା ଦେଇଥିଲୁ, ସ୍ଥାନୀୟ ସେକେଣ୍ଡାରୀ ସ୍କୁଲରେ ଯୁକ୍ତ ଦୁଇ ପରୀକ୍ଷା କରାଯିବ। ଯେହେତୁ କଲେଜରେ, ଯେକୌଣସି କଲେଜରେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି, ତାହେଲେ ସେକେଣ୍ଡାରୀ ସ୍କୁଲରେ ମଧ୍ୟ ପରୀକ୍ଷା କରାଯିବ। ଏହା ସହିତ ଦେଖନ୍ତୁ, କାର୍ଯ୍ୟସୂଚୀକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଏବଂ ପ୍ରୋଗ୍ରାମ୍ କେବେ ଆସିବ, ଏହାକୁ ନେଇ ଛାତ୍ରଛାତ୍ରୀ ମଧ୍ୟ ଚିନ୍ତାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ସିଏଚ୍ଏସ୍ଇ ଓଡ଼ିଶା ପାଇଁ କେଉଁଟା ବଡ଼ ଚ୍ୟାଲେଞ୍ଜ ହେଇଛି, ଦେଖନ୍ତୁ, ଏଥିରେ ଡିଟେଲ୍ ମଧ୍ୟ ଇଏ କରାଯାଇଛି। ଦେଖନ୍ତୁ, ବର୍ତ୍ତମାନ ରାଜ୍ୟରେ ଇକୋନୋମି କିମ୍ବା ଅର୍ଥଶାସ୍ତ୍ରରେ 1,20,000 ଷ୍ଟୁଡ଼େଣ୍ଟ ରହିଛନ୍ତି ପରୀକ୍ଷା ଦେବା ପାଇଁ। ଯେହେତୁ ମହାମାରୀ ବ୍ୟାପକ ରୂପରେ ବ୍ୟାପୁଛି, ତେଣୁ 1,20,000 ପରୀକ୍ଷାର୍ଥୀ ଯଦି ଏକାଥରେ ପରୀକ୍ଷା ଦେବେ, ତେଣୁ ସଂକ୍ରମଣର ଭୟ ରହିଛି। ଏହାକୁ ଦୃଷ୍ଟିରେ ରଖି ମଧ୍ୟ ସିଏଚ୍ଏସ୍ଇ ମଧ୍ୟ ଏଥିପାଇଁ ଭୟଭୀତ ଅଛି। ଯେହେତୁ ସମଗ୍ର ରାଜ୍ୟରେ 1,20,000 ଛାତ୍ରଛାତ୍ରୀ ଏକା ସାଙ୍ଗରେ ପରୀକ୍ଷା ଦେବେ, ସେଥିପାଇଁ ମଧ୍ୟ ଭୟ ରହିଛି। କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି, ଜୁଲାଇ ମାସରେ ପରୀକ୍ଷା କରିବା ପାଇଁ ବିଭାଗ ତା'ର କାମ ଆରମ୍ଭ କରିଛି ଏବଂ ଜୁଲାଇ ମାସରେ ମଧ୍ୟ ପରୀକ୍ଷା କରିବ। ଯଦି ସ୍ଥାନୀୟ କଲେଜରେ ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ତାହେଲେ ସ୍ଥାନୀୟ ସେକେଣ୍ଡାରୀ ସ୍କୁଲରେ ମଧ୍ୟ ପରୀକ୍ଷା କେନ୍ଦ୍ର କରାଯିବ ବୋଲି ପରୀକ୍ଷା ସୁପରିଟେଣ୍ଡେଣ୍ଟମାନଙ୍କୁ ଏ ନେଇ ଚିଠି କରାଯାଇଛି ଉଚ୍ଚଶିକ୍ଷା ବିଭାଗ ତରଫରୁ। ତେଣୁ ସିଏଚ୍ଏସ୍ଇ ଓଡ଼ିଶା ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି, ଯାହା ଆର୍ଟିକିଲରେ ଆସିଛି। ତେଣୁ ଏବଂ ଏହା ସହିତ 20ରୁ 50 ହଜାର ପିଲା ମଧ୍ୟ ବାୟୋଲୋଜିରେ ପରୀକ୍ଷା ଦେବେ ଏକା ସାଙ୍ଗରେ, ଯାହା ଏଇ ଦୁଇଟି ବିଷୟରେ ବହୁତ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ତେଣୁ ଏହା ମଧ୍ୟ ସିଏଚ୍ଏସ୍ଇ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି। ତେଣୁ ଇଏ ଥିଲା ବହୁତ ବଡ଼ ଅପଡ଼େଟ୍। ଯେଉଁମାନେ କହୁଛନ୍ତି ପରୀକ୍ଷା ହେବ ନାହିଁ, ଫାଇନାଲି ସିଏଚ୍ଏସ୍ଇ ଓଡ଼ିଶା ଜୁଲାଇ ମାସରେ ବାକି ଥିବା ଯୁକ୍ତ ଦୁଇ ପରୀକ୍ଷା କରିବ। ତେଣୁ ଏ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ, ସମସ୍ତ ଯୁକ୍ତ ଦୁଇ ଆସ୍ପାରେଣ୍ଟଙ୍କ ପାଖରେ ଯେଭଳି ଏ ଇନଫର୍ମେସନ୍ ପହଞ୍ଚି ପାରିବ। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।